ଚତୁର ମାଙ୍କଡ଼ ଓ ମୂର୍ଖ କୁମ୍ଭୀର। ଏକ ବିରାଟ ଆମ୍ବ ଗଛ ନଦୀ କୂଳରେ ଠିଆ ହୋଇଥିଲା। ସେହି ଗଛରେ ପିପିଲା ନାମକ ଏକ ଚତୁର ମାଙ୍କଡ଼ ରହୁଥିଲା। ସେ ମିଠା ମିଠା ଆମ୍ବ ଖାଇ ବହୁତ ଖୁସିରେ ଦିନ କାଟୁଥିଲା। ନଦୀରେ ଧୀରା ନାମକ ଏକ କୁମ୍ଭୀର ରହୁଥିଲା। ସେ ପିପିଲାକୁ ପ୍ରତିଦିନ ଆମ୍ବ ଖାଉଥିବାର ଦେଖୁଥିଲା। ଦିନେ ଧୀରା ମାଙ୍କଡ଼ ପାଖକୁ ଆସି କହିଲା, ବନ୍ଧୁ, ତୁମେ ଏତେ ସୁସ୍ୱାଦୁ ଆମ୍ବ ଖାଉଛ, ମୋତେ ଟିକେ ଦେବନି? ପିପିଲା ବହୁତ ଖୁସି ହୋଇ କିଛି ପାଚିଲା ଆମ୍ବ ଧୀରାକୁ ଦେଲା। ଧୀରା ଆମ୍ବ ଖାଇ ବହୁତ ଖୁସି ହେଲା ଏବଂ ସେମାନେ ଭଲ ବନ୍ଧୁ ହୋଇଗଲେ। ପ୍ରତିଦିନ ପିପିଲା ଧୀରାକୁ ଆମ୍ବ ଦେଉଥିଲା। ଦିନେ ଧୀରା ତାର ପତ୍ନୀ ମାୟା ପାଇଁ କିଛି ଆମ୍ବ ନେଇଗଲା। ମାୟା ଆମ୍ବ ଖାଇ ବହୁତ ଖୁସି ହେଲା। ସେ ଧୀରାକୁ ପଚାରିଲା, ଏତେ ମିଠା ଆମ୍ବ କେଉଁଠୁ ଆଣିଲ? ଧୀରା କହିଲା, ମୋ ବନ୍ଧୁ ପିପିଲା ମାଙ୍କଡ଼ ଏହି ଆମ୍ବ ଗଛରେ ରହେ। ସେ ମୋତେ ଏହି ଆମ୍ବ ଦିଏ। ମାୟା ଏହା ଶୁଣି ଚିନ୍ତା କଲା, ଯେଉଁ ମାଙ୍କଡ଼ ଏତେ ମିଠା ଆମ୍ବ ଖାଏ ତାର ହୃଦୟ କେତେ ମିଠା ହୋଇଥିବ। ମାୟା ଧୀରାକୁ କହିଲା, ମୋର ଦେହ ଭଲ ନାହିଁ। ଡାକ୍ତର କହିଛନ୍ତି ଯେ ଯଦି ମୁଁ ଏକ ମାଙ୍କଡ଼ର ହୃଦୟ ଖାଏ ତେବେ ମୁଁ ସୁସ୍ଥ ହୋଇଯିବି। ତୁମେ ତୁମ ବନ୍ଧୁ ପିପିଲାକୁ ଏଠାକୁ ନେଇ ଆସ। ଧୀରା ବହୁତ ଦୁଃଖୀ ହେଲା, କିନ୍ତୁ ତାର ପତ୍ନୀର କଥା ମାନିବାକୁ ବାଧ୍ୟ ହେଲା। ସେ ପିପିଲା ପାଖକୁ ଯାଇ କହିଲା, ବନ୍ଧୁ, ମୋ ପତ୍ନୀ ତୁମକୁ ଦେଖିବାକୁ ଚାହୁଁଛନ୍ତି। ଆସ, ମୁଁ ତୁମକୁ ମୋ ପିଠିରେ ବସାଇ ନେଇଯିବି। ପିପିଲା ଖୁସିରେ ଧୀରାର ପିଠିରେ ବସିଗଲା। ସେମାନେ ନଦୀ ମଝିକୁ ଯିବା ପରେ ଧୀରା କହିଲା, ବନ୍ଧୁ, ମୋ ପତ୍ନୀ ତୁମ ହୃଦୟ ଖାଇବାକୁ ଚାହୁଁଛନ୍ତି। ତାଙ୍କ ଦେହ ଭଲ ନାହିଁ। ପିପିଲା ଆଶ୍ଚର୍ଯ୍ୟ ହେଲା, କିନ୍ତୁ ଶୀଘ୍ର ଏକ ଉପାୟ ଚିନ୍ତା କଲା। ସେ କହିଲା, ହେ ବନ୍ଧୁ, ତୁମେ ଏକଥା ମୋତେ ଆଗରୁ କହିଲ ନାହିଁ। ମୁଁ ତ ମୋ ହୃଦୟକୁ ଗଛରେ ରଖି ଆସିଛି। ଚାଲ ଫେରିଯିବା, ମୁଁ ମୋ ହୃଦୟ ଆଣିଦେବି। ଧୀରା ମୂର୍ଖାମିରେ ପିପିଲାର କଥା ମାନିଗଲା ଏବଂ କୂଳକୁ ଫେରିଆସିଲା। ପିପିଲା ତୁରନ୍ତ ଗଛ ଉପରକୁ ଚଢ଼ିଗଲା ଏବଂ କହିଲା, ମୂର୍ଖ କୁମ୍ଭୀର, କେହି କ'ଣ ନିଜ ହୃଦୟକୁ ଗଛରେ ରଖେ? ତୁମେ ଆଉ ମୋ ବନ୍ଧୁ ନୁହଁ।